आमे घर सामने वेट करथिलु आउ राजू भाई केक नहीं घर भीतर को जाइथिले। एबे देखंतु घर वाला रिएक्शन कौन हैला द अनफिल्टर वीडियो। ମୁଁ ଆଉଥିଲି ତ ଏଟା ବଣ୍ଟି ଦେଇଛି ବାର୍ଥଡେ କେକ୍ କାଟିବ ତୋର ଗଲା କାଲି ନା କାଲି ହବ ଯେ ସିଏ ଆଉ ଗୋଟେ ଗିଫ୍ଟ ଦେଇଛି ଧରିକି ଆସିବୁ ଗାଡ଼ି ଆସୁନୁ ଦେଖିବୁ ତୁ କେବଳ ଆସିନି ଦି ଜଣ ନଥିଲେ ନେଇ ହବନି ଦେଖିଆ ଦେଖିଆ ମୋ ସୁନ୍ଦରୀ लो କେମିତି ଲାଗିଲା ଭଲ ଲାଗିଲା ସୁନ୍ଦର लो ଏଇଠି ଆଇଛି ଦେଖ ଭାଇନା ଦେଖ ହସ ହଉଛି